ବେଗୁଣିଆପଡ଼ାରେ ପୁଣି ଥରେ ପ୍ରମାଣିତ ହୋଇଛି ନବୀନ ପଟ୍ଟନାୟକ ଓ ଲତିକା ପ୍ରଧାନଙ୍କ ଲୋକପ୍ରିୟତା। ଚନ୍ଦନପୁର ପଞ୍ଚାୟତ ସମିତି ସଭ୍ୟ ପଦ ଉପନିର୍ବାଚନରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ସୁନିତା ସାହୁ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛି ବେଗୁଣିଆପଡ଼ା ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଚନ୍ଦନପୁର ପଞ୍ଚାୟତ ସମିତି ସଭ୍ୟ ପଦ ଉପନିର୍ବାଚନ ପାଇଁ ଗତକାଲି ପ୍ରାର୍ଥୀପତ୍ର ଦାଖଲ ଚାଲିଥିବା ବେଳେ ବେଗୁଣିଆପଡ଼ା ବ୍ଲକ ପରିସରରେ ବିଜେପି ବିଧାୟକ ପ୍ରାର୍ଥୀ ରଞ୍ଜନ ପଲ୍ଲାଇ ଓ ତାଙ୍କ ସମର୍ଥକ ଗୁଣ୍ଡଗିରି କରିଥିବା ଅଭିଯୋଗ କରିଛି ବିଜେଡି। ଗତକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଥିବା ଯୋଗୁଁ ଶ୍ରୀମତୀ ସୁନିତା କବି ସୂର୍ଯ୍ୟନଗର ବିଧାୟିକାଙ୍କ ଉପସ୍ଥିତିରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି ସମୟରେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଗତ ସାଧାରଣ ନିର୍ବାଚନରେ ବିଜେପି ପ୍ରାର୍ଥୀ ହୋଇ ପରାଜୟ କରିଥିବା ରଞ୍ଜନ ପଲ୍ଲାଇ ନିଜ ସମର୍ଥକଙ୍କ ସହ ଆସି ବ୍ଲକ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ପ୍ରବେଶ କରି ବିଧାୟିକାଙ୍କ ସହ ଯୁକ୍ତିତର୍କ କରିଥିଲେ। ତେବେ ଏଭଳି ଗୁଣ୍ଡାଗର୍ଦ୍ଦୀ ଓ ମିଥ୍ୟା ଅଭିଯୋଗ କରି ବିଜୁ ଜନତା ଦଳକୁ ବଦନାମ କରୁଥିବା କହିଛି ବିଜେଡି। ଶ୍ରୀମତୀ ସାହୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପୁଣି ଥରେ ବିଜୁ ଜନତା ଦଳର ଲୋକପ୍ରିୟତା ଏବଂ ଧର୍ମର ବିଜୟ ହୋଇଛି ବୋଲି କହିଛନ୍ତି ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା। ଆପଣମାନଙ୍କୁ ଧନ୍ୟବାଦ ଦେବି, ଯେହେତୁ ଆଜି ହଠାତ୍ ମୁଁ ଆପଣମାନଙ୍କୁ ଅନୁରୋଧ କରିଥିଲି ଦୟାକରି ଆପଣମାନେ ଆଜି ଅପରାହ୍ନ 3 ସମୟରେ ପ୍ରେସ୍ ମିଟ୍ରେ ଯୋଗଦାନ କରିଗଲାରୁ, ତେଣୁ ଆପଣମାନେ ଠିକ୍ ସମୟରେ ପହଞ୍ଚିଲୁ, ତେଣୁ ଆପଣ ସମସ୍ତଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ। ଆଜି ଏ ପ୍ରେସ୍ ମିଟ୍ ଡାକିବାର କାରଣ ହେଉଛି ଯେଉଁ ଚନ୍ଦନପୁର ଗ୍ରାମ ପଞ୍ଚାୟତର ଉପନିର୍ବାଚନ ସମୀକ୍ଷକ ପଦ ପାଇଁ ହୋଇଥିଲା, ତାହେଲେ ଆଜି ଆମର ସମୀକ୍ଷକ ବିଜୁ ଜନତା ଦଳର ସମୀକ୍ଷକ ଶ୍ରୀମତୀ ସୁନିତା ସାହୁ ଅଧ୍ୟକ୍ଷ ଭାବେ ଘୋଷିତ ହେଲେ। ତେବେ ଏହା ପୂର୍ବରୁ କୁମ୍ଭଲା ଗ୍ରାମ ପଞ୍ଚାୟତର ଯେଉଁ ସରପଞ୍ଚ ମୃତ୍ୟୁବରଣ କରିଥିଲେ ସେଠି ବି ଉପନିର୍ବାଚନ ହୋଇଥିଲା, ସେଠି ବି ଆମର ସରପଞ୍ଚ ମହୋଦୟ ସତୀଶ ରଞ୍ଜନ ପାରିଣୀ ସିଏ ବି ନିର୍ଦ୍ଦରେ ନିର୍ବାଚିତ ହୋଇଥିଲେ। ଏଇଟା ବିଜୁ ଜନତା ଦଳର ସଂଗଠନ ଯୋଗେଇ ବ୍ଲକ୍ ହୋଇଛି ଏବଂ ଆମର ପ୍ରିୟ ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନଙ୍କ ଲୋକପ୍ରିୟତା ଏବଂ ଆମ ସମସ୍ତଙ୍କର ବସ୍ ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଅହର ପରିଶ୍ରମ ଏବଂ ତାଙ୍କର ଯେଉଁ ଓଡ଼ିଶା ଲାଗି ଯେଉଁ ଲୋକମାନଙ୍କ ପାଇଁ ସେବା ମନୋଭବ ହୋଇଛି ତାହାର ତାଙ୍କରି ଯୋଗୁଁ ତାଙ୍କର ଲୋକପ୍ରିୟତା ଯୋଗୁଁ ଆମେ ଦୁଇ ଦୁଇଟା ପୋଷ୍ଟ ଆଙ୍କ ଏଥିପାଇଁ ଆପଣମାନଙ୍କୁ ନାଇଁ ଆଜ୍ଞା ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଯେଉଁ ପ୍ରାର୍ଥୀ ଅପହରଣ ହେଇଛି କହୁଛନ୍ତି, ପ୍ରାର୍ଥୀ ତ ଅପହରଣ ହେଇନି, ପ୍ରାର୍ଥୀ ତ ସେ ନିଜେ କାଲି ନାମାଙ୍କନ ପତ୍ର ଦାଖଲ କରିବ, ସମସ୍ତଙ୍କ ପ୍ରସ୍ତାବ ତ ଅପହରଣ ହେଇଛି କହୁଛନ୍ତି, ତାହେଲେ ସମସ୍ତଙ୍କ ପ୍ରସ୍ତାବ ଥାଇ ତ ନାମାଙ୍କନ ପ୍ରାର୍ଥୀ ଦାଖଲ ହେଲା, ନହେଲେ ଭିଡ଼ିଓ ତାଙ୍କର ନାମାଙ୍କନ ପତ୍ର କେମିତି ସେ ରିସିଭ୍ କରି ଗ୍ରହଣ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍।